ସମାଜରେ ଘଟୁଥିବା ନାରୀ ନିର୍ଯାତନା, ବଳାତ୍କାର ଏବଂ ଗଣଦୁଷ୍କର୍ମ ଏସବୁକୁ ସଚେତନ କରିବା ପାଇଁ ଜଣେ ଯୁବକ, ଯାହାର ବୟସ 18 ବର୍ଷ, ପୂର୍ବରୁ ମଧ୍ୟ ସେ ବିଭିନ୍ନ ସ୍ଥାନ ଭ୍ରମଣ କରି ସଚେତନତାର ବାର୍ତ୍ତା ଦେଇଥିଲେ ଏବଂ ଆଜି ସେ ଏକ ମହତ୍ ଆକାଂକ୍ଷା ନେଇ ବାହାରିଛନ୍ତି, ପୁରା ଭାରତ ସାଇକେଲରେ ଭ୍ରମଣ କରିବେ। ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ତାଙ୍କର ବାର୍ତ୍ତା ରହିଛି, ଯୋଉ ନାରୀ ଦୁଷ୍କର୍ମ ରହୁଛି, ବଳାତ୍କାର ବଢୁଛି, ୟାକୁ ରୋକିବା ପାଇଁ ଗୋଟେ ସଚେତନତା ବାର୍ତ୍ତା ନେଇ ଦୀପକ କୁମାର ଗୌଡ଼ ନାମକ ଜଣେ 18 ବର୍ଷର ଯୁବକ ଆଜି ବାହାରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଏଭଳିଆ ସମୟରେ ଜଣେ ଯୁବପିଢି ମାନେ ଯୋଉ ସମୟରେ ବିଭିନ୍ନ ପ୍ରକାର ଅନୀତିକର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେଭଳିଆ ସମୟରେ ଜଣେ 18 ବର୍ଷର ବାଳକର ଏ ପ୍ରକାର ଯୋଉ ଆଭିମୁଖ୍ୟ ରହିଛି, କଣ ରହିଛି ବାସ୍ତବରେ, ଆମେ ଆଲୋଚନା କରିବା। କଣ କହିବେ? ଆମେ ଦେଖିଥିଲୁ ପୂର୍ବରୁ ମଧ୍ୟ ଆପଣ 12 ଜ୍ୟୋତିର୍ଲିଙ୍ଗ ଏବଂ ଚାରିଧାମ ବୁଲିଥିଲେ, ଏବେ ପୁଣି ସାଇକେଲ ଯାତ୍ରାରେ ବାହାରିଛନ୍ତି, କଣ ଲକ୍ଷ୍ୟ ରହିଛି? ମୋର ଲକ୍ଷ୍ୟ ରହିଛି ଯାହାକି ଆମର ଗୋପାଳପୁରରେ ଘଟିଥିବା ଅଭାବନୀୟ ଘଟଣା, ଗୋପାଳପୁର ବେଳାଭୂମିରେ, ତାର ପ୍ରଭାବ ନେଇ ମୁଁ ବାହାରୁଛି ଭାରତ ଆଉ ନେପାଳ, ଭୁଟାନ, ନାରୀ ନିର୍ଯାତନାର ସଚେତନ ଆଉ ସୁରକ୍ଷା, ନାରୀ ସୁରକ୍ଷା ପାଇଁ ବାହାରୁଛି। ଆଉ ମୋ ନାଁ ହେଉଛି ଦୀପକ କୁମାର ଗୌଡ଼, ମୋ ଗାଁ ହେଉଛି କଳାସୂତା। ଆଉ ମୁଁ ଆଜି ଆସ୍କାରେ ଅଛି। ଆସ୍କାରେ ମୋତେ ଆଥଲେଟିକ୍ ସଂଘ, ପତଞ୍ଜଳି ସଂଘ ସମସ୍ତେ ଉତ୍ସାହିତ କଲେ। ତ ମୁଁ ଏବେ ଯିବି ଯାହାକି ଆମର ସାଇନ୍ସ କଲେଜ ଆସ୍କା, ତାପରେ ଆମର ମଣ୍ଟାପଡ଼ା ହେଇକି କାଲି ଆମର କେନ୍ଦୁପଦର ପ୍ରିନ୍ସିପାଲ ବୃନ୍ଦାବନ ଚନ୍ଦ୍ର ନିମିନା ହାଇସ୍କୁଲ ମହାବିଦ୍ୟାଳୟରୁ ମୋତେ କହିଥିଲେ, ସେଠି ବି କାଲି ମୋତେ ଉତ୍ସାହିତ କରିବେ। ସେଠିକି ଯାଇକି ଡାଇରେକ୍ଟ ମୁଁ ଆମର ଧରାକୋଟ ବ୍ଲକ ହେଇକି ଡାଇରେକ୍ଟ ଯିବି ଆମର ଜଗନ୍ନାଥ ପୁରୀ ହେଇକି ପୁରା ଭାରତ, ନେପାଳ, ଭୁଟାନ। ଦେଖନ୍ତୁ, ଇଏ ଯୋଉ ଆପଣଙ୍କର ସାଇକେଲ ଯାତ୍ରା ରହିଛି, ବିଭିନ୍ନ ପ୍ରକାର ବାଧାବିଘ୍ନ ମଧ୍ୟ ସୃଷ୍ଟି ହବ, ତ କେତେ ଦିନର ଯାତ୍ରା ରହିଛି ଆଉ ଯାତ୍ରା ସମୟରେ ଆପଣ ରହିବା ପାଇଁ କିମ୍ବା କୋଉଠି ଖାଇବା ପାଇଁ କଣ ସବୁ ବ୍ୟବସ୍ଥା କରିଛନ୍ତି? ମୋର ଗୋଟେ କ୍ୟାମ୍ପିଂ ଷ୍ଟାଣ୍ଡ ଅଛି ଆଉ ସାଇକେଲର ସବୁ କିଛି ପାଞ୍ଚର ପାଇଁ ଆଉ ସାଇକେଲର ପମ୍ପ, ତା ସହ ସବୁ କିଛି ସାମାନ ରଖିଛି। ଆଉ ଏବେ ଗତ ଥର ମୁଁ ଯାଇଥିଲି 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ଗଲାବେଳେ, ଆମର ଯେତେବେଳେ ମୁଁ ତିରୁପତି ଦର୍ଶନ କଲି, ତିରୁପତି ଦର୍ଶନ କଲା ପରେ ସେଠି ଗୋଟେ ମାନେ 20 କିଲୋମିଟର ଗୋଟେ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲରେ ଆମର ଜୟ ଶ୍ରୀରାମର ବାନା କ'ଣ ପାଇଁ ଲଗେଇଛ, ସେଇ ଯୋଗୁଁ ମୁସଲିମ ଲୋକ ଆମକୁ ମାନେ ମାରିଥିଲେ। ଆମେ ଦୁଇ ଭାଇ ଯାଇଥିଲୁ, ତ ତାଙ୍କୁ ଟିକେ ବେଶୀ ବାଡ଼େଇଥିଲେ, ମୋତେ ବି ବିୟର କାଞ୍ଚରେ ପିଠିକି ମାରିଥିଲେ। ଆଉ ସେଇ ମୋ ଭାଇ ତାଙ୍କେ ପଳେଇ ଆସିଥିଲେ, ରିଟର୍ଣ୍ଣ ହେଇଯାଇଥିଲେ, ମୁଁ ଏକଲା ଯାଇଥିଲି। ଆଉ ଜୟ ଶ୍ରୀରାମର ବାନା ବି କାଢ଼ିନଥିଲି ତାଙ୍କ କହିଥିବାରୁ ସେଇଠିକାର ପ୍ରଶାସନ ପୋଲିସ ପକ୍ଷରୁ ସମସ୍ତେ ସେଠି ସହାୟତା କଲେ। 40 କିଲୋମିଟର ପୋଲିସ ଆମ ସାଙ୍ଗେ ଗଲା, ତ ସେଇଠୁ ଆମକୁ ରାମେଶ୍ୱରରେ ଛାଡ଼ିକି ଆମେ ତାଙ୍କେ ଆସିଥିଲେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଯୁବକ ଜଣେ, ଏଭଳିଆ ବୟସରେ ଯୁବପିଢ଼ି ମାନେ ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରୁହନ୍ତି, ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତି, କ୍ୟାରିୟର ଗଢ଼ିବା ପାଇଁ ଚିନ୍ତା କରନ୍ତି, କିନ୍ତୁ ଆପଣଙ୍କର ଯୋଉ ଚିନ୍ତାଧାରା ରହିଛି ଯେ ଆପଣ ସଚେତନ କରିବେ, କୋଉ ମାର୍ଗରେ ସଚେତନ କରିବେ, ଲୋକମାନଙ୍କୁ ଭେଟିଲେ କଣ ସବୁ ବୁଝେଇବେ ବୋଲି ଭାବୁଛନ୍ତି? ଯାହାକି ଆମର ମାନେ ଆମ ନାରୀମାନେ ଯୋଉ କେଉଁ ବି ଜାଗାକୁ ଯାଉଛନ୍ତି ଏକୁଟିଆ, ତାଙ୍କ ପାଖରେ ଗୋଟେ ମାନେ ହୁଇସିଲ୍ ଦରକାର, ଯାହାକି ସେ ହୁଇସିଲ୍ ଦ୍ୱାରା ଯଦି କିଏ ମାନେ ଛେଡ଼ଛାଡ଼ କରିବେ, ତାଙ୍କେ ସେ ହୁଇସିଲ୍ ମାରିଲେ ସମସ୍ତେ ଆସିବେ। ତାର ସବୁ କିଛି ସଚେତନ ଆଉ ସୁରକ୍ଷା କଲେଜ, ସ୍କୁଲ ଆଉ ଅନୁଷ୍ଠାନକୁ ଯାଇକି ମୁଁ ସଚେତନ ଦେବି। ଭାବିଛନ୍ତି ଆପଣ ଯୋଉ ବାର୍ତ୍ତା ନେଇ ଯାଉଛନ୍ତି, ସଚେତନ କରିବେ ବୋଲି ଯୋଉ ଭାବିଛନ୍ତି, ଇଏ କେତେ ଦୂର ଲୋକ ସମାଜ ଉପରେ ପ୍ରଭାବ ପଡ଼ିବ ବୋଲି ଭାବିଛନ୍ତି? ଭାବିଛି ଯାହାକି ଭାରତରେ, ଯାହାକି ଭାରତରେ ଯେତେ ଲୋକ ମାନେ ହେଲେ ବି 10 ଜଣ ଯାହାକି ମାନେ ତାଙ୍କେ ଜାଣିଲେ ହେଲେ ସେଠି ବଡ଼ କଥା। ନିଶ୍ଚିତ ରୂପେ ଆମେ ଯୋଉ ଆଲୋଚନା କରିଥିଲେ, ଯିଏ ଦୀପକ କୁମାର ଗୌଡ଼ ରହିଛନ୍ତି, ଉଦ୍ଦେଶ୍ୟ ରହିଛି ନାରୀ ନିର୍ଯାତନା ଏବଂ ଯୋଉ ବଳାତ୍କାର ଭଳି ଘଟଣା ସମାଜରେ ବଢୁଛି, ନାରୀମାନେ ଦିନକୁ ଦିନ ଅସୁରକ୍ଷିତ ଯୋଉ ମନେ କରିଛନ୍ତି, ସେ ତାର ପ୍ରମୁଖ କାରଣ ସେମାନେ ସଚେତନତାର ଅଭାବ ବୋଲି ଭାବିଛନ୍ତି। ତେଣୁ ଇଏ ଗୋଟେ ମହତ୍ଵ ଆକାଂକ୍ଷା ରହିଛି ତାଙ୍କର। ବାଟରେ ଯୋଉ ବିଭିନ୍ନ ଲୋକର ଶ୍ରେଣୀର ଲୋକଙ୍କୁ ଦେଖିବେ, ସେମାନଙ୍କ ପାଖରେ ଗୋଟେ ପ୍ରକାର ସଚେତନତାର ବାର୍ତ୍ତା ଦେବେ ଏବଂ ପରବର୍ତ୍ତୀ ସମୟରେ ନାରୀମାନଙ୍କୁ ଆଙ୍କର ଏ ସଚେତନତା ବାର୍ତ୍ତା କେତେ ମାତ୍ରାରେ ସୁରକ୍ଷିତ ପ୍ରଦାନ କରିଛି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।